ଦେବଗଡ଼ ବନଖଣ୍ଡ ପାଲଲହଡ଼ା ରେଞ୍ଜ ରଞ୍ଜୋ ଗାଁ ଜଙ୍ଗଲରୁ ଗଛ କାଟି ନେଇଥିବା ଅଭିଯୋଗ ଜଣେ ସ୍ଥାନୀୟ ରାଜନେତା ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ପାଲଲହଡ଼ା ବନ ବିଭାଗ ଥିବା ବେଳେ ମାତ୍ର ଅଳ୍ପ କିଛି କାଠ ଜବତ କରିଛି। ଅନାବାଦୀ ଆବାଦ ଯୋଗ୍ୟ ଜମିରୁ ଗଛ କଟାଯାଇଛି, ଯାହାକି ତହସିଲ ଅନ୍ତର୍ଭୁକ୍ତ କହି ଦୋଷ ଛଡ଼ାଇ ଦେଇଛନ୍ତି ରେଞ୍ଜର। ଅନ୍ୟପଟେ କିନ୍ତୁ ଜଙ୍ଗଲରୁ 1000ରୁ ଅଧିକ ମୂଲ୍ୟବାନ କାଠ କଟାଯାଇ ବିକ୍ରି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତମାସ 13 ତାରିଖ ଦିନ ସ୍ଥାନୀୟ ରାଜନେତା ଜଣକ ଗଛ କାଟି ନେଇଥିବା ବେଳେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଏ ଜାଗା ଆକ୍ଚୁଆଲି ଆମ ଅମଳରୁ ଏ ଜାଗା ଆମେ ଦେଖାରଖା କରି ଆସୁଛୁ, କିନ୍ତୁ କିଛି ଦିନ ତଳେ ଗତ ତାରିଖରେ ଏ ଜଙ୍ଗଲ ସବୁ କଟା ହେଇଯାଇଛି। ଫରେଷ୍ଟ ଆମେ ଜଣେଇଥିଲୁ, ପଲା କହୁଛନ୍ତି ଯେ 60ଟା ଗଛ କଟା ହେଇଛି, କିନ୍ତୁ ଏଠୁ 1000 କଟା ହେଇଛି। ଆମେ ଯାହାକୁ ଜଣେଇଲେ ଫରେଷ୍ଟକୁ ଜଣେଇ ରେଭିନ୍ୟୁ ଡିପାର୍ଟମେଣ୍ଟ ଜଣେଇ କାହାରି ପାଖରୁ ଆମେ ପ୍ରତିକାର ମିଳିପାରିଲା ନାହିଁ ଆମକୁ। ତ ସେଇଥିପାଇଁ ଆମେ ଏ ଜଙ୍ଗଲ ଯୋଉ କଟା ହେଇଛି ରିକଭରି କୋଉ ହିସାବ କାର୍ଯ୍ୟାନୁଷ୍ଠାନ କୋଉ ହିସାବ ଡିପାର୍ଟମେଣ୍ଟ ତା ଉପରେ ଆମେ କହିବା ପାଇଁ ଚାହୁଁଛୁ। ଆମେ ସନ୍ଦେହ କରୁଛୁ ପୂର୍ବତନ ବିଜେଡି ନେତା ଯୋଉ ଥିଲେ ରଞ୍ଜର ସତ୍ୟ କାଟିଛନ୍ତି। ଜାଗାଟା ସରକାରୀ ବେସରକାରୀ ପ୍ରକୃତରେ କହିବନି, କିନ୍ତୁ ମାନେ କାରଣ ତାର ଓନର କିଏ ପ୍ଲଟ ନମ୍ବର ଖାତା ନମ୍ବର ସୋ କରୁନି, ଏଟା କିନ୍ତୁ ରେଭିନ୍ୟୁ ଲ୍ୟାଣ୍ଡ। ତେଣୁକରି ଆମେ ତହସିଲଦାରଙ୍କୁ ଲେଖିଛୁ ଚିଠି, ସେ ଡିମାର୍କେସନ କରିଦେଲା ପରେ ଜଣାପଡ଼ିବ ଜାଗାଟା କ'ଣ ଜିନିଷ କ'ଣ ନାହିଁ ପୁରା ଅଛି। କାରଣ ଆପଣଙ୍କ ଏରିଆ ଯୋଉ ସବୁ ଲିଜ୍ ଦିଆଗଲା ସେଗୁଡ଼ା କ'ଣ ହଉଛି ସୋ କରୁନାହିଁ, ଯୋଉଟା ଫଳରେ କି ଇଭିନ୍ ଆମର ଅଧିକାଂଶ ଜାଗାରେ ହାତୀ ବି କ୍ଷୟକ୍ଷତି କଲେ ସେମାନେ ପାଇପାରୁନାହାନ୍ତି କ୍ଷତିପୂରଣ। ଆଜି ସେ ବିଷୟ ବି ତହସିଲଦାରଙ୍କ ସହିତ ସବୁ କଥା ହଉଛନ୍ତି।